कौन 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 बोल कज कौन खाइलु कौन हाँ कौनटा टिके कोकली खाइछु तापरे तापरे मु कोकली तू खाए जाऊनु मैं खाई पारुनी खाई पारुनी खाई पारुनी खाई तो पारुनु कोड़ी खाऊछु तो पानी फाटी गली ए देख पानी फाटी गली हाँ ये देख बोई पड़ी ये बोईला हे आइसक्रीम खाऊनु काटी चोबुछु कौन खाई आइसक्रीम खाई आसुनी आइसक्रीम खाई आसुनी खाई आसुनी भाई की दे बापा को दे देवी खाई दो तू खाऊनु ना था उसे गुटिया हो पूजा ना से भाई खाना दादा सेटा फ्रिज रखे पूरा पानी फाटी गला बेलून कौन करू हाँ बेलून कौन करू बेलून कौन करू बेलून कौन करू मुआ मोड़ ए मुआ मोड़ा हाँ तू ताल शो शो शोबू आड़ी को अनेबुनु हाँ आड़ी को अनेबुनु ना जमा अनेबुनु साढ़े अना आड़े अनौचु कौन बुलिकी आम जाऊँ मु जाए बुलिकी आसबि ए अनेलु कहीं मु बुलिया जी कहले सेटा कौन कौन करू हाँ ओहो मु जाए कौन कहीं मुझे जीवी टे बुलिया हाँ किए आनी जेजे आनी हाँ जटिया जेजे आनी मुंडिया मारचु कहीं के जानी सी दौनी मत टिके दे खा खा अणेला तू सब जी खाईदेबू सतरे खाईदेबू ना तू खाई पारूनु अणेला भल लगुच ना कौन ना भल लगुनि ना ना मिछरे
ନା ନା ଖଟା ଲାଗୁଛି। ନା ନା ହଁ ଭଲ ହେଲା ଆଉ ଖାଇଦେ ଖାଇଦେ। ଆରେ ମୁହଁରେ ଲାଗିଛି ମୁହଁରେ ଲାଗିଛି। ମୁଁ ଆଇସ୍କ୍ରିମ୍ ଖାଇବି ନା ଆଣିବି ଦେଖିବୁ? ହାଁ ମୁଁ ଖାଇବିନି ତୁ ଖାଲି ଏକା ଖାଇବୁ? ହାଁ କେମିତି? ମାମାକୁ ଗଲେ କହିବୁ ଆମେ ଆଇସ୍କ୍ରିମ୍ ଖାଇଥିଲୁ। ତୁ ଆଉ ଯିବୁ ନା ଯିବୁନୁ? ହାଁ ମାମା ପାଖକୁ ଯିବୁ? ତାହେଲେ କାହିଁ ଆଉଥିଲୁ? ଚାଲ ତାକୁ ଛାଡ଼ି ଦେଇ ଆସ ଯାଅ। କାହିଁ ନା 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 ହାଁ ତାହେଲେ ତୁ ଯିବୁନୁ ତୁ ମାମା ପାଖକୁ? ମାମା ପାଖକୁ ଯିବୁ ନା ଯିବୁନୁ? ହାଁ କେମିତି ସୁଧା କେତେ ତୁ ମାମା ପାଖକୁ ଯିବୁ ନା ଯିବୁନୁ? ବସୁନ ପଡ଼ିବ କ'ଣ କ'ଣ ଟିକି ବେବି କି ଶୋଉଛ? ଓହୋ ଦେଖି ଟିକେ ତମ ଟିକି ବେବି ହେଇତାଲେ ନା ବଢ଼ିଆ ଆଉ କ'ଣ ଖାଇଥିଲା ତମ ବେବି? କୋଉଥିରେ ରୋଷେଇ କରିଥିଲ? ଇଏ ରୋଷେଇ ଜିନିଷ ଏଇଟା କ'ଣ? ଖେଲେନା ଖେଲେନାରେ ରୋଷେଇ କରିଥିଲ? କ'ଣ ରୋଷେଇ କରିଥିଲ? ହାଁ କ'ଣ ରୋଷେଇ କରିଥିଲ? କେଉଁ ମସଲା ମାନେ କ'ଣ ରୋଷେଇ କରିଥିଲ? ଖାଇବାକୁ କ'ଣ କରିଥିଲ? ଖାଇବାକୁ କ'ଣ କରିଥିଲ? ଡାଲି ଭାତ ଡାଲି ଆଉ କ'ଣ ମଟନ୍ ନା ଚିକେନ୍? ମଟନ୍ କରିଥିଲ? ଓହୋ କେଉଁଠୁ ଆଣିଥିଲ ମଟନ୍? ବଜାରରୁ ଆଣିଥିଲ? ଓହୋ ବଜାରରୁ ତାହେଲେ ମଟନ୍ ତୁମେ ସବୁବେଳେ ଆଣ? ସବୁବେଳେ ଆଣ? କେତେ ଆଣିଥିଲ ମଟନ୍? ପୁଳେ ଆଣିଥିଲ? ଓହୋ କିଏ କିଏ ଖାଇଲ? ତୁମେ କିଏ କିଏ ଖାଇଲ? ତମେ ତମ ଟିକି ବେବି ଖାଇଥିଲ? ଓହୋ ଆଉ କ'ଣ ତମ ଟିକି ବେବି କି ଖୁଉଛ? ଓହୋ ଦେଖି ଖୁଇଲ କେମିତି ଖୁଉଛ ତମ ଟିକି ବେବି? ଓହୋ ବାନ୍ତି କରୁଛି? ଭାତ କାଢିଦେଲା ସବୁ ତମ ଉପରେ କରିଦେଲା? ଏହେ ଓହୋ ମୋ ଉପରକୁ ସବୁ ଫୋପାଡ଼ିଲ ତାହେଲେ? ଓହୋ ତୁମେ ମଟନ୍ ଖାଇସାରିଲ? କେତିଆ ଖାଇଲ? ସବୁ ଖାଇଲ? ଓହୋ କ'ଣ କ'ଣ ତୁମେ ସବୁ ଖାଇଲ? ପାଣି ପିଇବ? ଓହୋ ତା ପିଇଦେ ପାଣି। ଓହୋ ସେ ଏକାଥରେ ପିଇଦେଲା?
ତା ବେବି କି ପାଣି ପିଇ ନେଲା ଆଉ ଆଉ କ'ଣ ଆଉ ରାତିରେ କ'ଣ ରୋଷେଇ କରିବ? ଆଉ କ'ଣ କ'ଣ କଙ୍କଡ଼ା ଝୋଳ ନା ଚୁଙ୍ଗୁଡ଼ି ଝୋଳ? କଙ୍କଡ଼ା ଝୋଳ। ହଁ ଓହୋ ହାଁ ଶୁଭୁନି। ଏଇଟା କ'ଣ ତମ ନୁଗା? ଗାମୁଛାକୁ ନୁଗା କରିଛ? ଓହୋ ହଉ କ'ଣ ପାଇଁକା? କ'ଣ ତୁମେ ଜାଣିନ କାହିଁକି ହାଙ୍କୁଛ? ହାଁ ଆରେ ତମ ଦିଦିକି ହାଙ୍କୁଛ, ତୁମକୁ କିଛି ମାନେ ତମ ବେବିକି ହାଙ୍କୁଛ, କିଛି ଜାଣିନ କାହିଁକି ହାଙ୍କୁଛ ବୋଲିକା? ଓ ଖାଉନି ବୋଲିକା ହାଙ୍କୁଛ। କେତେ କେତେ ହାଁ ହାତ ଉ ହେଇଛି? ଓହୋ ମେଡ଼ିକାଲ ନେଇକି ଯାଉନ? ମେଡ଼ିକାଲ ନାହିଁ? ଓହୋ ତମ ଗାଁରେ ମେଡ଼ିକାଲ ନାହିଁ ତାହେଲେ? ହାଁ କୁଆଡ଼େ ଯାଉଛ? ମେଡ଼ିକାଲ ଯାଉଛ?